ସହରର ଛେଣ୍ଡ କଲୋନୀରେ ଥିବା କନକ ମଞ୍ଜରୀ ଫାର୍ମାସୀ କଲେଜର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ସହିତ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଏକ ଶୋଭାଯାତ୍ରାରେ ଅନୁଷ୍ଠାନ ଆଖପାଖ ଅଞ୍ଚଳ ଭ୍ରମଣ କରିଥିଲେ। ଏହି ଭ୍ରମଣ ସମୟରେ ଅଞ୍ଚଳବାସୀଙ୍କୁ ସ୍ୱଚ୍ଛତା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ସଚେତନ କରାଇଥିଲେ। ବିଶେଷ କରି ସମସ୍ତେ ନିଜ ନିଜ ଘର ଓ ଆଖପାଖ ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ଚେଷ୍ଟା ଜାରି ରଖିଲେ। ଆପେ ଆପେ ନିଜ ନିଜ ଅଞ୍ଚଳ ସ୍ୱଚ୍ଛ ହେବାର ବାର୍ତ୍ତା ଛାତ୍ରଛାତ୍ରୀମାନେ ଦେଇଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ କଲେଜ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ବନ ମହୋତ୍ସବ ପାଳନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠାନ ଅଧ୍ୟକ୍ଷ ପ୍ରଫେସର ମନୋଜ କୁମାର ଦଲାଇଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଏଥିରେ ଅନୁଷ୍ଠାନର ଡକ୍ଟର ଇତିଶ୍ରୀ ମହାନ୍ତି, ପ୍ରଫେସର ଶୁଭଶ୍ରୀ ସାହୁ, ପ୍ରଫେସର ବସନ୍ତ ଦାସ ଓ ପ୍ରଫେସର ଅରୂପ ଦାସ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଆଜି ଆମ କ୍ୟାମ୍ପେନ୍ର ମେନ୍ ପର୍ପଜ୍ ଏଇଟା ହିଁ ଥିଲା କି ଆମେ କେମିତି ଆୱେର୍ନେସ୍ ସ୍ଲମ୍ ଏରିଆ ତକ ପହଞ୍ଚାଇ ପାରିବୁ, କାହିଁକି ରାଉରକେଲା ସ୍ମାର୍ଟ ସିଟି ହେଇସାରିଛି କିନ୍ତୁ ଏବେ ଯାଏଁ ବି ଆୱେର୍ନେସ୍ ସ୍ଲମ୍ସ ତକ ପହଞ୍ଚିନି। ଏବେ ବି ସେଠି ମାଲେରିଆ, ଡେଙ୍ଗୁ, ବହୁତ ଏମିତି ଅନ୍ୟ ବିଭିନ୍ନ ପ୍ରକାରର ଡିଜିଜେସ୍ ଫେଲୁଛି। ତ ସେଇଟା ହିଁ ଆମ ମେନ୍ ପର୍ପଜ୍ ଥିଲା କି ଆମେ କେମିତି କ୍ୟାମ୍ପେନ୍ କରି ତାଙ୍କ ତକ ଯାଉ, ଆମ ସ୍ଲୋଗନ୍ ଦ୍ୱାରା ସବୁ ତାଙ୍କ ତକ ପହଞ୍ଚାଉ କି କେମିତି ତାଙ୍କୁ କ୍ଲିନ୍ ରହିବା କଥା ଆଉ କେମିତି ସ୍ୱଚ୍ଛ ରହିବା କଥା। କ୍ଲିନ୍ନେସ୍ଟା ହେଉଛି ଆମର ପ୍ରତିଦିନର କାମ। ଏଇଟା ଆଜି ଗୋଟେ ଦିନ ନେ, ଏଇଟା ଏଭ୍ରିଡେ ଲାଇଫ୍ରେ ଆମର ଏହା ଦରକାର। କ୍ଲିନ୍ନେସ୍ ରହିବା ଦ୍ୱାରା ଆମକୁ ପରିବେଶ ସୁସ୍ଥ ରହିବ ଆଉ ସୁନ୍ଦର ରହିବ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଆମ ଦେଶ ବାହାରୁ ଆସୁଛନ୍ତି, ସେମାନେ ବି ଦେଖିବେ ଯେ ଆମର ଇମେଜ୍ଟା କେମିତି। ଏହାଦ୍ୱାରା ଗୋଟେ ଗୋଟେ ମେସେଜ୍ ସମସ୍ତଙ୍କୁ ଯିବ ଯେ ଏଇଟା ବି କ୍ଲିନ୍ନେସ୍ ଚାଲୁଛି। ଯେଉଁଟାକି ଆମେ 4-5 ବର୍ଷ ତଳେ ଏ ଜିନିଷଟା ହେଉନଥିଲା, ଏବେ ଧୀରେ ଧୀରେ ଏଇଟା ଲୋକମାନଙ୍କ ଦ୍ୱାରା ଗୋଟେ ଏଫେକ୍ଟ ପଡ଼ୁଛି କ୍ଲିନ୍ନେସ୍ଟା, ଯାହାଦ୍ୱାରା କି ଆମେ ଯେଉଁ ପ୍ରକାର ବହୁତ ପ୍ରକାର ଡିଜିଜ୍ରୁ ବି ଆମକୁ ମୁକ୍ତି ମିଳିପାରିବ। କ୍ଲିନ୍ନେସ୍ ଏଇଟା ଆମକୁ ସବୁଦିନେ କରିବା ଦରକାର, ଆଜି ବୋଲି ଗୋଟେ ଦିନ ନାହିଁ। ହଁ, ଏଇଟା ଏଇଟା ତ ଏମାନେ ଗୋଟେ ସିଷ୍ଟମ୍ ଆମେ କରିବାକୁ ଥିବ ବୋଲେ ସାଙ୍ଗେ ସାଙ୍ଗେ ସବୁ 100% ରିଜଲ୍ଟ ଆସେନି। ଧୀରେ ଧୀରେ ଜିନିଷ ଗୁଡ଼ାକ ହେବ, ମେ ବି 10%, 20%, ଧୀରେ ଧୀରେ ଜିନିଷଟା ପିଲାମାନଙ୍କ ଉପରେ ଏଫେକ୍ଟ ପଡ଼ିବ। ଏଇ ଯେଉଁ ଏଫେକ୍ଟଟା ସେମାନେ ନେକ୍ସଟ ଜେନେରେସନ୍କୁ ବି ସେମାନେ ପାସ୍ କରିବେ।